ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଅନେକ ଅଭିଯୋଗ ଆପଣଙ୍କ ବିରୋଧରେ। ଏକ ନମ୍ବର ଅଭିଯୋଗ ଯେ ଆପଣ କୁଆଡ଼େ ଡାଇରେକ୍ଟର ଆଉ ପ୍ରଡ୍ୟୁସର ମାନଙ୍କୁ କହୁଥିଲେ, ବାଧ୍ୟ କରୁଥିଲେ ଯେ ଯଦି ମୋତେ ସାଇନ୍ କରୁଛନ୍ତି, ବର୍ଷାଙ୍କୁ ବି ନିଅନ୍ତୁ। ହଁ କି ନାହିଁ? କିଛି ମାତ୍ରାରେ ଆପଣ ଠିକ୍ ଶୁଣିଛନ୍ତି। ନିଶ୍ଚିତ ଭାବରେ ଏମିତି ଗୁଡ଼ାଏ ଘଟଣା ହେଇଛି, ଯେଉଁଥିପାଇଁ କି ମୋତେ କଷ୍ଟ ଲାଗେ କି ବହୁତ ଭଲ ଭଲ ଆକ୍ଟର୍ସଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ହରେଇଛି। ଦୁଇ ନମ୍ବର ଅଭିଯୋଗ ଆସେ ଯେ ଆପଣ ସୀତାରାମ ଅଗ୍ରୱାଲଙ୍କ ମିଡ଼ିଆ ହାଉସକୁ ଯାଇ ଥରେ ଗଣ୍ଡଗୋଳ କରିଥିଲେ ବର୍ଷାଙ୍କ ପାଇଁ। ଗଣ୍ଡଗୋଳ କେବେ କାହା ସାଙ୍ଗରେ ପାଟିତୁଣ୍ଡ? କରିନି। ନା। ଝଗଡ଼ା, ଜୋରରେ କହିବା, ନା। ଲବି କରିବା? ନା। ମିଛ କଥା ଏ କଥା? ଏଇଟା ମିଛ। ସମ୍ପୂର୍ଣ୍ଣ? ଯୋଉଭଳି ଭାବରେ ଆପଣ ପାଖରେ ପହଞ୍ଚାଇଛି କଥାଟା, ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟା ହଁ ସତ କି ଗୋଟେ ସିନେମାରେ ତା ବର୍ଷାଙ୍କ ସହିତ କାମ ମୋର କରିବାର ଥିଲା and ସେଥିରେ ସିଏ ବି ରାଜି ଥିଲେ। ସିଏ ବି ରାଜି ଥିଲେ। ସେ ଅନ୍ୟ କିଛି ଘଟଣା ଘଟିଥିଲା, ଯୋଉଥିପାଇଁ କି ଯେତେବେଳେ ଡିନାଏ କରାଗଲା, ମୁଁ ମାନେ I'm a man of principles and commitments. ମୋତେ ସେଇ ଗୋଟେ ଜିନିଷ କେତେ, ୱିଥ୍ ଡ୍ୟୁ ରେସ୍ପେକ୍ଟ ଟୁ ସୀତା ବାବୁ, ତାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ, ବଟ୍ ଏମିତି କିଛି ଗୋଟେ ଇସ୍ୟୁ ହେଇଥିଲା, ବଟ୍ ଯୋଉଟା ଆପଣଙ୍କୁ ଠିକରେ ପହଞ୍ଚାଇନି ମେ ବି। ବଟ୍ ଗୋଟେ ଛୋଟ ତୁ ତୁ ହେଇଥିଲା। ଆଣ୍ଡ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଏକାଠି କାମ ବି କରିପାରିନୁ, ସୀତାବାବୁଙ୍କର ମୋର। ଅନୁଭବ ଯେହେତୁ ବର୍ଷାଙ୍କୁ ଭଲ ପାଉଛନ୍ତି ଆଉ ଏତେ ମାତ୍ରାରେ ଭଲ ପାଉଛନ୍ତି, ସିନେମାରେ ହେଲେ ମଧ୍ୟ ତାଙ୍କ ପାଖକୁ ଆଉ କେହି ନ ଯାଆନ୍ତୁ ବୋଲି ଚାହୁଁଛନ୍ତି। ସେ ତ ଅନ୍ୟ ବହୁତ ଆକ୍ଟର୍ସଙ୍କ ସହିତ କାମ କରିଛନ୍ତି ଆଣ୍ଡ ଇଭିନ୍ ବାହାଘର ପରେ ବି ବହୁତ ଆକ୍ଟର୍ସଙ୍କ ସହିତ କାମ କରିଛନ୍ତି। ଅନେକ ଜିନିଷ ବାହାରୁ ଗୁଡ଼ାଏ ଜିନିଷ ଶୁଣିବାକୁ ମିଳେ, ବଟ୍ ମୁଁ ସେଗୁଡ଼ାକୁ କେବେ କେୟାର କରିନଥିଲି। କିନ୍ତୁ ବର୍ଷାଙ୍କ ପାଇଁ ବହୁତ ସମ୍ବେଦନଶୀଳ ଥିଲେ ଆପଣ। କେତେବେଳେ ସୁଟିଂ ସରିବ, ତାଙ୍କୁ ନେଇକି ଘରେ ଛାଡ଼ିବେ, କେତେବେଳେ ସୁଟିଂ ସେଟ୍ରେ ପହଞ୍ଚିବେ, ତାଙ୍କୁ ଆଣିକି ସୁଟିଂରେ ପହଞ୍ଚେଇବେ ଘରୁ ଆଣିକି। ତାଙ୍କର ଘଣ୍ଟା ଘଣ୍ଟା ସୁଟିଂ ଚାଲିଥିବ, ଆପଣଙ୍କର ସିନ୍ ନଥିଲେ ମଧ୍ୟ ଆପଣ ଅପେକ୍ଷା କରିକି ବସିବେ। ଯୋଉ ଡେଡିକେସନର ଚରମ ଉଦାହରଣ ଆମେ ଦେଖିଛୁ। ସତ। ସତ, କାରଣ ମୁଁ I B was always very loving and caring and ମୁଁ କେବେ ବି ଅବସେସିଭ୍ ନଥିଲି ଏରେ। ମୁଁ କେବେ ବି ଏକ୍ସଟ୍ରା ଅର୍ଡିନାରିଲି ପୋଜେସିଭ୍ ନଥିଲି ଆଣ୍ଡ ମୁଁ ବହୁତ କେୟାରିଂ ବି। କେୟାରିଂ ଭିତରେ ଆପଣଙ୍କ ମନରେ ଏଇ କଥା ଥିଲା କି ଯେ ମୁଁ ଭଲ ପାଉଛି ଏତେ, କିଛି ତ ପ୍ରତିଦାନ ମିଳୁ? ମୁଁ ଏତେ କେୟାର ଦଉଛି ତ ମତେ ତ ଟିକେ କିଏ କେୟାର କର। ମୁଁ ଏତେ ସ୍ନେହ ଶ୍ରଦ୍ଧା ବାଣ୍ଟୁଛି, ମୁଁ ବି ତ ତାର ଆଶା ରଖିବି, ଅପେକ୍ଷା ରଖିବି। ଏଇ କଥା ଭିତରେ ଆସେ କି ନାହିଁ? ଆଜ୍ଞା, ଲୋକ କୁହନ୍ତି କି ଭଲ ପାଇବାଟା ସବୁବେଳେ ନିସ୍ୱାର୍ଥପର ହେବା ଜରୁରୀ। ଏଇଟା ସତ ବି, କିନ୍ତୁ ସମ୍ଭବ ସମସ୍ତଙ୍କ ଜୀବନରେ ହେଇନଥାଏ। ଭଲ ପାଇବା ଯେଉଁଠି ଜଣେ ଯେତେବେଳେ ଦିଏ ନା, ଆଉ ଯେତେବେଳେ ବହୁତ ମାତ୍ରାରେ ଯଦି ଭଲ ପାଏ କାହାକୁ, ସେଠି ଆପଣ ତାକୁ ଭଲ ପାଇବା ଇନ୍ ରିଟର୍ନ ଦିଅନ୍ତୁ ବା ନ ଦିଅନ୍ତୁ, 1% ଯଦି ଟିକେ ରେସ୍ପେକ୍ଟ ଦେଇଦେଲେ ନା, ସେଟା ବହୁତ ଭଲ ପାଇବାଠୁ ବି ଉପରେ ହେଇଯାଏ ତାଙ୍କ ପାଇଁ କି। ସେତିକି ବି ତ ଏକ୍ସପେକ୍ଟ କରିବାଟା ଭୁଲ ନୁହଁ ନା?